ନମସ୍କାର ମୁଁ ଡାକ୍ତର ଅରବିନ୍ଦ ଦାସ ଏମ୍ ଏସ୍ ଅର୍ଥୋପେଡ଼ିକ୍ସ ମୁଁ ଏମ୍ ବି ବି ଏସ୍ କରିଛି VSS ମେଡ଼ିକାଲ କଲେଜ ବୁର୍ଲାରୁ 2002-07 ତାପରେ ଏମ୍ ଏସ୍ ଅର୍ଥୋପେଡ଼ିକ୍ସ ଫ୍ରମ୍ ସମ୍ବଲପୁର ୟୁନିଭର୍ସିଟି ଆଉ ଆଡ଼ଭାନ୍ସ ଟ୍ରେନିଂ ପାଇଁ ଯାଇଥିଲି ସ୍ପୋର୍ଟ୍ସ ଇଞ୍ଜୁରି ସେଣ୍ଟର ନ୍ୟୁ ଦିଲ୍ଲୀ ମୋ ସ୍ପେଶାଲିଟି ୱାଜ୍ ଜଏଣ୍ଟ ରିପ୍ଲେସମେଣ୍ଟ ଆଣ୍ଡ ଆର୍ଥ୍ରୋସ୍କୋପି ତାପରେ ଆସି ମୁଁ କାମ କରୁଛି ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱରରେ କରେଣ୍ଟଲି ଆଜ୍ ଆସୋସିଏଟ୍ ପ୍ରଫେସର ଆଣ୍ଡ କନ୍ସଲଟାଣ୍ଟ ଆଟ୍ କର କ୍ଲିନିକ୍ ହସ୍ପିଟାଲ ଭୁବନେଶ୍ୱର ଆଣ୍ଡ ଆଇ ଏମ୍ ଅଲସୋ ଭିଜିଟିଂ କନ୍ସଲଟାଣ୍ଟ ଆଟ୍ ଉତ୍କଳ ହସ୍ପିଟାଲ ଭୁବନେଶ୍ୱର ମାଇ ସ୍ପେସିଫିକ୍ ଫିଲ୍ଡ ଅଫ୍ ଇଣ୍ଟରେଷ୍ଟ ଇଜ୍ ଜଏଣ୍ଟ ରିପ୍ଲେସମେଣ୍ଟ ଆଣ୍ଡ ଆର୍ଥ୍ରୋସ୍କୋପି ଆଇ ପରଫର୍ମ ରେଗୁଲାରଲି ନି ଆଣ୍ଡ ହିପ୍ ଆର୍ଥ୍ରୋପ୍ଲାଷ୍ଟି ଆଣ୍ଡ ନି ଆଣ୍ଡ ସୋଲ୍ଡର ଆର୍ଥ୍ରୋସ୍କୋପି ସର୍ଜରୀ ଯେଉଁଥିରେ ମୁଁ ଆମେ ନିତିଦିନିଆ ନି ଆଉ ସୋଲ୍ଡରର ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ଟ୍ରିଟ୍ କରିଥାଉ ଯେମିତିକି ଲିଗାମେଣ୍ଟ ଇଞ୍ଜୁରି ମେନିସ୍କସ୍ ଇଞ୍ଜୁରି ଅଷ୍ଟିଓ ଆର୍ଥ୍ରାଇଟିସ୍ ନି ରିପ୍ଲେସମେଣ୍ଟ ସେମିତି ସୋଲ୍ଡରର ବାରମ୍ବାର କାନ୍ଧ ଡିସ୍ଲୋକେଟ୍ ହୋଇଯିବା କି ରୋଟେଟର୍ କଫ୍ ଇଞ୍ଜୁରି ତ ଏଗୁଡ଼ା ଆମର ଫିଲ୍ଡ ଅଫ୍ ଏକ୍ସପର୍ଟିଜ୍ ନମସ୍କାର ଥ୍ୟାଙ୍କ ୟୁ